ସଞ୍ଜୟ ପୁଣି ଥରେ ପ୍ରିୟାଙ୍କ ପାଖକୁ ଆସି ତାଙ୍କୁ ଗୋଟେ ଗୁଡ଼୍ ନ୍ୟୁଜ୍ ଦେଉଛନ୍ତି। ତାଙ୍କ ମୁହଁର ହସ ଦେଖି ପ୍ରିୟା କହନ୍ତି, ସଞ୍ଜୟ, ଆଜି କ'ଣ ହେଇଛି? ତୁମେ ଏତେ ଖୁସି କ'ଣ ପାଇଁ? ସଞ୍ଜୟ କହନ୍ତି, ପ୍ରିୟା, ଡିଷ୍ଟ୍ରିକ୍ଟ ଲେବୁଲ୍ କ୍ରିକେଟ୍ ଟିମ୍ ପ୍ରିୟର୍ସ ଷ୍ଟାର୍ଟ ହେବାକୁ ଯାଉଛି ଆଉ ତୁମେ ସେଠିରେ ସିଲେକ୍ଟ ହେଇଛ ଅଲରାଉଣ୍ଡର ହିସାବରେ 7 ନମ୍ବରରେ। ଆଉ ସମସ୍ତ ସଞ୍ଜୟ ପ୍ରିୟାଙ୍କ ହାତ ଧରି କହନ୍ତି, ଏଇଟା ତୁମ ପାଇଁ ସୁବର୍ଣ୍ଣ ସୁଯୋଗ ପ୍ରିୟା। ତୁମେ ବାବାଙ୍କୁ ଦେଖେଇ ଦେଇପାରିବ ଯେ ତୁମେ ସ୍ପୋର୍ଟସ୍ ଓମ୍ୟାନ୍, ଟଙ୍କା ପାଇଁ ଅନ୍ୟ ପୁଅକୁ ଫସେଇବା ଝିଅ ନୁହେଁ। ତୁମେ ତାଙ୍କୁ ବିଶ୍ୱାସ ଦେଇପାରିବ ଯେ ତୁମେ ସାମନ୍ତରାୟ ପରିବାରର ବୋହୂ ହେବା ପାଇଁ ଯୋଗ୍ୟ। ଆୟାନ ଏବେ ତାଙ୍କ ପାଖକୁ ଯାଇ କହନ୍ତି, ଏକଦମ ଠିକ୍ କହିଛ ସଞ୍ଜୟ। ଠିକ୍ ଅଛି, ଆମେ ଗୋଟେ କାମ କରିବା। ଆମେ ମିଷ୍ଟର ସାମନ୍ତରାୟ ପାର୍ଟି ଫଣ୍ଡକୁ କିଛି ନର୍ମାଲ ଏମାଉଣ୍ଟ ଡୋନେଟ୍ କରିବା। ଆଉ ବାକି ରହିଲା ପ୍ରିୟାଙ୍କ କଥା, ମୋର ପୁରା ବିଶ୍ୱାସ ଅଛି ତମେ ନିଶ୍ଚୟ ମନୋବଳ, ପରିଶ୍ରମ ଆଉ ଟ୍ୟାଲେଣ୍ଟ ବଳରେ ମିଷ୍ଟର ସାମନ୍ତରାୟଙ୍କୁ ବହୁତ ଇମ୍ପ୍ରେସ୍ କରିବ। ଏପଟେ ରିଷଭ ମନେ ମନେ ଭାବନ୍ତି କି ଯଦି ସେ ସବୁ ଟଙ୍କା ମୋ ହାତକୁ ଆସିଯାଆନ୍ତା, ତାହେଲେ ମୁଁ କେତେ କ'ଣ କରନ୍ତି ଆଉ ମୁଁ ଔକାତ ଦେଖେଇ ଦିଅନ୍ତି। ଏଇଟା ହେଉଛି ଠିକ୍ ସୁଯୋଗ। ଆୟନ ଆଉ ଦିଆ ଟଙ୍କା ବ୍ୟାଗ୍ ନେଇ ତାଙ୍କ ରୁମ୍ରେ କଥା ହେଉଥାନ୍ତି କି ଆୟନ କହନ୍ତି କି, ଦିଆ, ଆମେ ଗୋଟେ କାମ କରିବା, ଏ ଟଙ୍କାକୁ ଦୁଇ ଭାଗ କରିଦେବା। ଆଉ ଦିଆ କହନ୍ତି କି, ଗୋଟେ ଭାଗ କ'ଣ କରିବା ଆୟନ? ତାପରେ ଆୟନ କହନ୍ତି, ଗୋଟେ ଭାଗ ଆମେ ବ୍ୟାଙ୍କରେ ଡିପୋଜିଟ୍ କରିଦେବା। ଦିଆ କହନ୍ତି, କେବେ କରିବ? ଆୟନ କହନ୍ତି, ଯେଉଁଦିନ କ୍ରିକେଟ୍ ମ୍ୟାଚ୍ ଚାଲିଥିବ, ସେଦିନ ଆମେ ଏ ଟଙ୍କା ନେଇ ବ୍ୟାଙ୍କରେ ଡିପୋଜିଟ୍ କରିଦେବା। ସେଦିନ ଘର ଲୋକ ସମସ୍ତେ କ୍ରିକେଟରେ ବିଜି ଥିବେ ଆଉ ସେ ସୁଯୋଗ ନେଇ ଆମେ ଡିପୋଜିଟ୍ କରିଦେବା। ଦିଆ ଆଉ ଆୟନଙ୍କ କଥା ରିଷଭ ବାହାରେ ଠିଆ ହେଇ ଶୁଣୁଥାନ୍ତି ଆଉ କହନ୍ତି, କ୍ରିକେଟ୍ ମ୍ୟାଚ୍ ଦିନ ମୁଁ ଏ ଟଙ୍କା ଆଉ ରିୟାକୁ ନେଇ ଏଠୁ ଚାଲିଯିବି। ରିଷଭଙ୍କ ପଛରେ ଅଦିତି ଠିଆ ହେଇ ତାଙ୍କୁ ଦେଖିଦିଅନ୍ତି ଆଉ ସେ କହନ୍ତି, ଏ ମଣିଷ କେବେ ବି ଚେଞ୍ଜ ହେବନି। ମୁଁ କେଡ଼େ ବୋକି ଥିଲି, କିନ୍ତୁ ମୁଁ ହାର ମାନିବିନି। ମୋତେ ସେ ଚିହ୍ନି ନାହାନ୍ତି, ମୁଁ ବି କମ୍ ନୁହେଁ। ଏପଟେ ସୋନା ତାଙ୍କ ଝିଅଙ୍କ କାନ୍ଦ ଶୁଣି ବହୁତ ଜୋରରେ ରାଗି ଯାଆନ୍ତି। ଠିକ୍ ସେତିକି ବେଳେ ବରୁଣ ଆଣି ତାଙ୍କ ସିଆଙ୍କୁ ସୋନାକୁ ଦିଅନ୍ତି ଆଉ କହନ୍ତି, ସୋନା, ତମେ ଝିଅକୁ ଟିକେ ଧରିଥାଅ, ମୁଁ ଆସୁଛି। ଆଉ ସୋନା ଯେତେବେଳେ ତାଙ୍କ ଝିଅକୁ ଧରନ୍ତି, କହନ୍ତି, ତୁ ଯେବେଠୁ ଆସିଛୁ ମୋ ସବୁ କିଛି ପ୍ଲାନ୍ ଫ୍ଲପ୍ ହେଇଯାଉଛି। ତୁ ତୋତେ ଆଣିବାଟା ହିଁ ମୋ ଜୀବନର ବଡ଼ ଭୁଲ ଥିଲା। ତାପରେ ବରୁଣ ଆସି କହନ୍ତି, କ'ଣ କହୁଛି ମୋ ଝିଅ? ତାପରେ ସୋନା କହନ୍ତି, ଆମ ଝିଅ ଆସିବା ପରେ ସମସ୍ତଙ୍କ ମୁହଁରେ ହସ ଖେଳି ଯାଇଛି, ସମସ୍ତେ ବହୁତ ଖୁସି ଅଛନ୍ତି। ବରୁଣ କହନ୍ତି, ସୋନା, ତମେ ମୋତେ ବହୁତ ଖୁସି ଦେଇଛ।